ବୃଦ୍ଧଙ୍କୁ ଗିଳି ଦେଇଛି ବିରାଟକାୟ ଅଜଗର ସାପ। ଏନେଇ ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ସବୁଆଡ଼େ ଖବର ବି ବାଜିଲା। ଖବର କାହିଁକି ନ ବାଜିଥାନ୍ତା? କାରଣ ତଳେ ପଡ଼ିଥିଲା ଲୁନା ଗାଡ଼ିଟି ଆଉ ପଡ଼ିଥିଲା ଚପଲ। କିନ୍ତୁ ବୃଦ୍ଧ ବି ନିଖୋଜ, ଆଉ ଏପଟେ ଅଜଗର ପେଟରେ ଏତେ ବଡ଼ ଜନ୍ତୁ। ଜନ୍ତୁ ନା ସେଇ ବୃଦ୍ଧ ରହିଛନ୍ତି ଅଜଗର ପେଟରେ? ଅଜଗର ପେଟରେ ସେ ବୃଦ୍ଧ ରହିଥିବା ନେଇ ଗାଁରେ ବି ବହୁ ଚର୍ଚ୍ଚା ହେଲା। ଶୁଣନ୍ତୁ ଗାଁ ଲୋକେ ବି କ'ଣ ଚର୍ଚ୍ଚା କରୁଛନ୍ତି। କ'ଣ, ଆମର ସାହିର ସେ ନନ୍ଦକିଶୋର ବେହେରା ଯାଇଥିଲେ ବେପାରୀକୁ ଯେ ସିଏ ଏପର୍ଯ୍ୟନ୍ତ କୌଣସି କିଛି ତାଙ୍କର ପତ୍ତା ମିଳୁନାହିଁ। କହୁଛନ୍ତି ଅଜଗର ସାପ ଖାଇଗଲା ବୋଲି। ସେଇଟା ତ ଆମେ ଜାଣିନୁ। କୌଣସି ପ୍ରମାଣ ଆମେ ଏପର୍ଯ୍ୟନ୍ତ ପାଇନୁ, ଆମେ କହିବୁ କେମିତି? ତେବେ ଶୁଣିଲେ ତ, ଗାଁ ଲୋକେ ବି ନିଶ୍ଚିତ ନାହାନ୍ତି ଯେ ଅଜଗର ପେଟରେ ସତରେ ସେଇ ବୃଦ୍ଧ ଅଛନ୍ତି ନା ଆଉ କିଛି। ଯଦି ବୃଦ୍ଧ ନାହାନ୍ତି, ତାହେଲେ ଗାଁ ଲୋକେ କହିବା କଥା, ଆମ ଗାଁର ସେ ବୃଦ୍ଧ ଜଣକ ଗଲେ କୁଆଡ଼େ? ତାଙ୍କୁ ଆମ ସାମ୍ନାକୁ କାହିଁକି ଅଣାଯାଉନି? ପୋଲିସ ଷ୍ଟେସନରେ ଏଫଆଇଆର ବି ଦିଆଯାଇଛି। ଏପର୍ଯ୍ୟନ୍ତ ପୋଲିସ କାହିଁକି ଖୋଜି ଆଣୁନି ସେ ବୃଦ୍ଧ ଜଣକୁ? ଯଦି ଅଜଗର ପେଟରେ ବୃଦ୍ଧ ନାହାନ୍ତି, ତାହେଲେ ବୃଦ୍ଧ ଜଣକ ଗଲେ କୁଆଡ଼େ? ଏହି ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ କିନ୍ତୁ ଜଙ୍ଗଲ ବିଭାଗ ଅଧିକାରୀ କହିଛନ୍ତି ଯେ ଅଜଗର ସାପଟି ଯେଉଁ ସ୍ଥାନରେ ରହିଛି ଆଉ ବୃଦ୍ଧ ଜଣଙ୍କର ଲୁନା ଏକ୍ସେଲ ଗାଡ଼ିଟି ଯେଉଁଠି ପଡ଼ିଛି, ତାର ଦୂରତା ପାଖାପାଖି 200 ମିଟରରୁ ଅଧିକ ହେବ। ଆଉ ଅଜଗର ସାପଟି ଯଦି ବୃଦ୍ଧଙ୍କୁ ଗିଳିଥାଏ, ତାହେଲେ ବୃଦ୍ଧଙ୍କୁ ଗିଳିକି ଏତେ ବାଟ ସେ ଯାଇପାରିବ ନାହିଁ, ଯାହାକି ଆକଳନ ଲଗାଇ ବନ ବିଭାଗ ଅଧିକାରୀରୁ ଜଣେ କର୍ମଚାରୀ ଏଭଳି କିଛି କହିଛନ୍ତି। ସେ ଜାଗାରୁ ପାଖାପାଖି 1 କିଲୋମିଟରରୁ 1200 ମିଟର ଅଜଗର ସାପଟି ଅଛି। ପୁରା ଗୋଟେ ପାହାଡ଼ ଉପରେ ହିଁ ସିଏ ଅଛି। ତ ସେଠି ସାପ କେବେ ବି ଖାଇପାରିବ ନାହିଁ କି ସେଠି ସେ ଜାଗାକୁ କେବେ ବି ସେ ଯାଇପାରିବନି। ସାପ ଖାଇଲେ ବି ଯାଇପାରିବନି। ତେବେ ଏସବୁ କଥାକୁ ନେଇ ସୁନିଶ୍ଚିତ କରା ନ ଯାଇପାରେ ଯେ ଅଜଗର ପେଟରେ ପ୍ରକୃତରେ କ'ଣ ରହିଛି, ବୃଦ୍ଧ ରହିଛନ୍ତି ନା କୌଣସି ବନ୍ୟଜନ୍ତୁ। ବର୍ତ୍ତମାନ ସୁଦ୍ଧା ତାହା କୌଣସି ମାତ୍ରାରେ ନିଶ୍ଚିତ ହୋଇପାରିନି। ନା ସାପକୁ ଉଦ୍ଧାର କରି ସାପର ପେଟକୁ ସ୍କାନ୍ କରାଯାଇଛି କିମ୍ବା ଏକ୍ସରେ କରାଯାଇଛି, ନା କୌଣସି ସୂତ୍ରରେ ସାପକୁ ଚେକ୍ କରାଯାଇଛି ଯେ ସାପ ପେଟରେ ରହିଛି କ'ଣ। ତେବେ କେମିତି ଜଣାପଡ଼ିବ ବୃଦ୍ଧ ଜଣକ ଗଲେ କୁଆଡ଼େ? ଆଉ ତେଣୁ ଯେହେତୁ ବୃଦ୍ଧ ଜଣକ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ସେଥିପାଇଁ ଗୋଟିଏ ଚର୍ଚ୍ଚା ଯେ କୁଆଡ଼େ ଅଜଗର ପେଟରେ ରହିଯାଇଛନ୍ତି ବୃଦ୍ଧ ଜଣକ ବା ଅଜଗର ଗିଳି ଦେଇଛି ବୃଦ୍ଧଙ୍କୁ। ତ ପ୍ରକୃତ ସତ ସେତେବେଳେ ଆସିବ, ଯେତେବେଳେ ଅଜଗରର ପେଟକୁ ସ୍କାନ୍ କରାଯିବ ବା ଏକ୍ସରେ କରାଯିବ। ନଚେତ୍ ପୋଲିସ ଯେତେ ଶୀଘ୍ର ବୃଦ୍ଧ ଜଣଙ୍କୁ ଖୋଜି ଗାଁ ଲୋକଙ୍କୁ ହସ୍ତାନ୍ତର କରିବେ, ସେତେବେଳେ ଯାଇ ସତ୍ୟତା ଜଣାପଡ଼ିବ ଯେ ବୃଦ୍ଧ ଜଣକ ଯାଇଛନ୍ତି କୁଆଡ଼େ ଆଉ ତାଙ୍କର କ'ଣ ହୋଇଛି ଆଉ କେଉଁଭଳି ଭାବେ ନିଖୋଜ ରହିଛନ୍ତି। ତେବେ ଆପଣ ଏହି ଦୃଶ୍ୟ ବି ଦେଖିପାରୁଥିବେ, ବୃଦ୍ଧଙ୍କର ପରିବାର କିଭଳି କାନ୍ଦୁଛନ୍ତି। ନିଜ ସ୍ୱାମୀକୁ ନ ପାଇ ଏଭଳି ସବୁ ଗଣମାଧ୍ୟମରେ ଖବର ଶୁଣି କିଭଳି ଅତି ଅସହାୟ ହୋଇ କାନ୍ଦୁଛନ୍ତି ବୃଦ୍ଧ ଜଣକ, ଆପଣ ଏହି ଦୃଶ୍ୟ ବି ଦେଖିପାରୁଥିବେ। ଯେ ବୃଦ୍ଧ ଜଣଙ୍କ ନାମ ହେଉଛି ନନ୍ଦ ବେହେରା। ଗତ ରବିବାର ଦିନ ସକାଳୁ ସକାଳୁ ଲୁଗା ବ୍ୟବସାୟ କରିବାକୁ ବାହାରି ପଡ଼ିଥିଲେ, ହେଲେ ଆଉ ଘରକୁ ଫେରି ନଥିଲେ। ଗୋଟିଏ ଦିନ ପରେ ପରିବାର ପକ୍ଷରୁ ଖୋଜାଖୋଜି ଚାଲିଲା। ହେଲେ ଡମପଡ଼ା ଚନ୍ଦକା ଅଭୟାରଣ୍ୟ ମଧ୍ୟରେ ରହିଥିବା ଜରିଆ ଅଞ୍ଚଳରୁ ବୃଦ୍ଧ ବ୍ୟବସାୟୀ ଜଣଙ୍କ ବ୍ୟବହୃତ କରୁଥିବା ଏକ୍ସେଲ ଗାଡ଼ି ଓ କିଛି ଲୁଗାପଟା ମିଳିଥିଲା। ଏହାକୁ ପୋଲିସ ସିଜ୍ କରିଥିଲା। ହେଲେ ବୃଦ୍ଧ ଜଣଙ୍କ କୁଆଡ଼େ ଗଲେ ତାହା ଜଣାପଡ଼ିଲା ନାହିଁ। ସେପଟେ ସନ୍ଧାନୀ କୁକୁର ମଧ୍ୟ ଫେଲ୍ ମାରିଛି ବ୍ୟବସାୟୀ ଜଣଙ୍କୁ ଖୋଜିବାରେ। ତେ ବୃଦ୍ଧ ଲୁଗା ବ୍ୟବସାୟୀଙ୍କ ନିଖୋଜକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସେପଟେ ଗାଁ ଲୋକେ କହିଛନ୍ତି, ଯଦି ଅଜଗର ଗିଳି ନାହିଁ ବୃଦ୍ଧଙ୍କୁ, ତାହେଲେ ବୃଦ୍ଧ ଗଲେ କୁଆଡ଼େ? ତାଙ୍କୁ ଖୋଜି ଆଣି ଆମକୁ ଦିଅ। ସେ ମୃତ ଥାଆନ୍ତୁ କି ଜୀବିତ, ଗଲେ କୁଆଡ଼େ, ତାଙ୍କୁ ଆଣି ଆମକୁ ଫେରାଅ। ଏପର୍ଯ୍ୟନ୍ତ କୌଣସି କିଛି ତାଙ୍କର ପତ୍ତା ମିଳୁନାହିଁ। କହୁଛନ୍ତି ଅଜଗର ସାପ ଖାଇଗଲା ବୋଲି। ସେଇଟା ତ ଆମେ ଜାଣିନୁ। କୌଣସି ପ୍ରମାଣ ଆମେ ଏପର୍ଯ୍ୟନ୍ତ ପାଇନୁ, ଆମେ କହିବୁ କେମିତି? କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।